ଜୟ ଜଗନ୍ନାଥ ସାଙ୍ଗମାନେ ସମସ୍ତଙ୍କୁ ମୁଁ ଗୋଟେ ବିଶେଷ ସୂଚନା ଦେବା ପାଇଁ ଚାହୁଁଛି ସାରା ଓଡ଼ିଶାବାସୀଙ୍କୁ। ମୋର ପ୍ରୋବ୍ଲେମ୍ ବୋଲିକି ନୁହଁ କି ଅନ୍ୟ ଝିଅମାନଙ୍କର ପ୍ରୋବ୍ଲେମ୍ ନୁହଁ। ଯିଏ ଯେଉଁଠି ବାହା ହେଉଛନ୍ତି, ଟିକେ ଦେଖିକି ବାହା ହୁଅନ୍ତୁ, ଠିକ୍ ଅଛି? ମୁଁ ଯେଉଁଠି ବାହା ହେଇଥିଲି, ମାନେ ମୋ ଶାଶୁ, ତାଙ୍କୁ ମୁଁ କୋଟି ମୁଣ୍ଡିଆ ମାରୁଛି। କାରଣ ତାଙ୍କେ ଯେତେବେଳେ ମୋତେ ଆମ ଘରକୁ ଆସିଥିଲେ, ମୋତେ ଝିଅ କରିକି ନେବେ, ଝିଅ କରିକି ରଖିବେ କହିକି ସେଇ ହିସାବରେ ମୋତେ ବାହାଘର କରିଥିଲେ। ବାହାଘର କଲା ପରେ ସମସ୍ତଙ୍କୁ ଶୋ କରାଇଲେ କି ଇଏ ମୋ ବୋହୂ ନୁହଁ, ଇଏ ମୋ ଝିଅ, ମୋର ଗୋଟେ ପୁଅ, ମୁଁ ଆକୁ ବୋହୂ ବୋହୂ କରିକି ରଖିବିନି, ଝିଅ କରିକି ରଖିବି, ଏଇସବୁ କହିଥିଲେ। କିନ୍ତୁ ସେତିକି ଭିତରେ ଲୋକମାନଙ୍କ ଆଗରେ ସମସ୍ତଙ୍କୁ ଶୋ କରିଲେ କି ମୁଁ ଆକୁ ଏତେ ବଢ଼ିଆ ରଖୁଛି, ବଢ଼ିଆ କରୁଛି। କିନ୍ତୁ ଯେତେବେଳେ ଆମେ ବାହାରକୁ ଯାଇକି ଘରକୁ ଆସୁ ନା, ସେତେବେଳେ ତାଙ୍କର ଷ୍ଟାର୍ଟ ହେଇଯାଏ, ନିର୍ଯାତନା ଷ୍ଟାର୍ଟ ହେଇଯାଏ। ସେତେବେଳେ କୁହନ୍ତି କି ତମେ କ'ଣ ପାଇଁ ଗୋଟେ ପାଖରେ ରହିବ? କ'ଣ ପାଇଁ ଗୋଟେ ପାଖରେ ଶୋଇବ? ତମେ ଛୁଆ ପିଲା କିଛି କରନି, ଏବେ କ'ଣ କରିବ? ମୁଁ ଅଛି, ତମକୁ ଛୁଆ ପିଲା କ'ଣ ଦରକାର? କେଉଁ ଶାଶୁ କେବେ ଏମିତି କୁହନ୍ତି ଆଜ୍ଞା? କୁହନ୍ତି କି ନାଇଁ ନା? ଦୁନିଆରେ ଏମିତି କେଉଁ ଶାଶୁ ନାହିଁ ଯିଏକି ମୋ ଶାଶୁ ଭଳିଆ। କିଏ କିଏ ଚାହେଁନି କି ତାଙ୍କ ପୁଅ ଝିଅ ମିଶିକି ରୁହନ୍ତୁ, ଖୁସିରେ ରୁହନ୍ତୁ? କିନ୍ତୁ ମୋ ଶାଶୁ ନା ସବୁବେଳେ ଓଲଟା। ତାଙ୍କେ କେମିତି ମାଡ଼ଗୋଳ ଲାଗନ୍ତୁ, ଝଗଡ଼ା ହୁଅନ୍ତୁ, ଛୁଆ ପିଲା ତାଙ୍କର ନ ହଉ, ଏସବୁ କେବେ କିଏ ଚାହିଁଛନ୍ତି କି? ହଁ, ଆପଣମାନେ କୁହନ୍ତୁ, ଦୁନିଆରେ ଏମିତି କେଉଁ ଶାଶୁ ଅଛନ୍ତି ଯିଏକି ତାଙ୍କ ପୁଅ ବୋହୂଙ୍କ ଖୁସି ଦେଖିପାରନ୍ତିନି କି ଦେଖିବାକୁ ଚାହାନ୍ତିନି? କିନ୍ତୁ ମୋ ଶାଶୁ ନା ଯାହା ବି କରୁଛନ୍ତି ଆଜି ମୋ ସାଙ୍ଗରେ, ତାଙ୍କ ପୁଅଙ୍କୁ ନେଇକି ମୋ ସହିତ ନା ଛୁଆ ପିଲା କରିଦେଇଛନ୍ତି, ନା ମୋ ହଜବେଣ୍ଡ ୱାଇଫ୍ର ଫିଜିକାଲି କରିଦେଇଛନ୍ତି, ନା ଆମେ ଗୋଟେ ପାଖରେ ଗୋଟେ ରୁମ୍ରେ ରହିବାର, ନା ଗୋଟେ ପାଖରେ ଶୋଇବାର, ଟୋଟାଲ୍ କିଛି ବି ନାହିଁ। ଏମିତି ଶାଶୁ ଜଗତ ନଥିବ। ଆପଣମାନେ କମେଣ୍ଟ କରିକି କୁହନ୍ତୁ, ହଁ, ଏମିତି ଶାଶୁ କ'ଣ କରାଯିବା ଦରକାର? ହଁ, ଆଉ କ'ଣ ନାଁ ଦିଆଯିବା ଦରକାର ଏମିତି ଶାଶୁଙ୍କୁ, ଯିଏକି ଏମିତି ସବୁ କରିଚାଲିଛନ୍ତି? ନିଜ ତମେ ତମେ ଯେତେବେଳେ ବାହା ହେଲ, ମା ମାତାଶ୍ରୀ, ଆପଣ ଯେତେବେଳେ ବାହା ହେଲେ, ଆପଣଙ୍କର ପୁଅ କି ଝିଅ କି ଯାହା ବି କରୁଛନ୍ତି, ମୋତେ ବୋହୂ କରିକି ନେଲେ, ଆପଣ ବି ତ ସେଇ ଷ୍ଟେଜ୍ରେ ଗତି କରୁଛନ୍ତି ନା? ହଁ, ମୋର ଛୁଆଟି ହେଲା, ଦେନ୍ ତା ଭବିଷ୍ୟତ କ'ଣ ହେବ, ଏମିତି ସବୁ ଭାବିଛନ୍ତି। ସେମିତି ମୁଁ ଯେତେବେଳେ ବାହା ହେଲି ତ ମୋ ଭବିଷ୍ୟତ ମୁଁ ଭାବିବି ନା କି ମୁଁ ବାହା ହେଲି, ମୋ ହଜବେଣ୍ଡ ସହିତ ମୁଁ ଟିକେ ଖୁସିରେ ରହିବି କି ଶାଶୁ ସହିତ ମିଶିକି ରହିବି କି ସେ ଯାହା ବି। କିନ୍ତୁ ଆପଣ ସେତିକି ବି କରେଇଦେଲେନି ମୋତେ। ଉଲ୍ଟା ଉଲ୍ଟା ମୋ ଘର ଭାଙ୍ଗିଦେଲେ, ପୁଅଙ୍କୁ ବୋହୂକୁ ଅଲଗା କରିଦେଲେ। ହଁ, ପୁଅ ବୋହୂକୁ ମିଶିବାକୁ ଦେଲେନି। ମା, କୋଟି ଦଣ୍ଡବତ ତମ ପାଦ ତଳେ, ଧନ୍ୟ। ତମ ପରି ଶାଶୁ ପାଇକି ତ ମୁଁ ପୁରା ଧନ୍ୟ ହେଇଗଲି। ଆଜି ଯାଏଁ ମା, ବାପା ଆଉ ସ୍ୱାମୀ ବୋଲିକି ଯାହା ସେବା କରିଥିଲି, ତାର